মতবাদী আজ কখন মতবাদী চরিত্র না কলঙ্কিনী আগে পৌঁছাচ্ছি কথা তোমরা শিখিয়ে বলো আবে সীমা তো মা হবে তোহরি মা তোহরি মা সে তোকে 10 মাস 10 দিন গর্ভে জন্ম দেয় সে তোহরি মা বে তোহরি মা আজ 25 ବର୍ଷ ତଳେ ମୁଁ ବାରିପଦା ଡିଏସ୍ପି ଥାଏ ସେତେବେଳେ ଅଶୋକ ରାୟ ମଧ୍ୟ ଭିଡ଼ିଓ ସେଠି କାମ କରୁଥାନ୍ତି ସେଇ ସାଗର ସ୍ୱାମୀ ଭରତ ତାଙ୍କ ପାଖରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥାଏ ଆଉ ମୁଁ ଗୋଟେ ଗ୍ୟାରେଜରେ କାମ କରୁଥାଏ ତୋ ବାପା ଭରତ ହେବେ ରହୁଥାଏ ତୋରି ମୀନାକ୍ଷୀ ମାତ୍ର ଯେମିତି ଆମର ଅଶୋକ ରାୟ ସହିତ ସମ୍ପର୍କ ସ୍ଥାପନ କରୁଥିଲା ଠିକ ସେମିତି ଆମ ପରିବାର ସହିତ ସମ୍ପର୍କ ସ୍ଥାପନ କରି ମୋ ଝିଅକୁ ତାଙ୍କ ଘରକୁ ବୋହୂ କର ବୋଲି କଥା ଦେଲା ଦିନ ଅଶୋକ ରାୟ ମୋଟା ଆକାର ପେମେଣ୍ଟ ପାଇଥାନ୍ତି ସେଇ ପେମେଣ୍ଟକୁ ହଡପ କରିବା ପାଇଁ ମୀନାକ୍ଷୀ ମାତ୍ର ତାକୁ ମର୍ଡର କଲା ଆଉ ସେ ମର୍ଡର କେସକୁ ତୋ ବାପା ଭରତ ହେଇ ଦେଖିଥିଲେ ସେଇଥିପାଇଁ ସେ ଭରତ ହେଇକି ମରତ Stop it! I said just stop it! Stop it! I said stop it! ସେତେବେଳକୁ ତୁମ ପେଟରେ ଥାଉ ଲୋକମାନେ ମୀନାକ୍ଷୀ ମାତ୍ରକୁ ମାରିବା ପାଇଁ ଗୋଡ଼େଇଲେ କେବଳ ସେ ଲୋକମାନଙ୍କୁ ମୀନାକ୍ଷୀ ମାତ୍ରକୁ ବଞ୍ଚାଇବା ପାଇଁ ମୁଁ ସେ ଲୋକମାନଙ୍କ ଉପରକୁ ଗୁଳି କଲି ଆଉ ସେ ପ୍ରତାପ କରି ମୋ ଦେହରେ ଦାଗ ଲାଗିଗଲା ଦାଗ ଆଉ ତୁ ଜନ୍ମ ହେଲା ପରେ କାଳେ ଦୁନିଆ ତତେ ଜାଣଜ କରିବ ଏ ସ୍ୱାମୀକି କଳକିନି ବୋଲି କହିବ ସେଥିପାଇଁ ସ୍ୱାମୀ ଆତ୍ମହତ୍ୟା କରି ଯାଉଥିଲା ମରୁଜ ସେତକ କରିବାକୁ ଦେଲେନି ତତେ ବାପର ପରିଚୟ ନ ବୋଲି ସେ ମତେ କଥା ଦେଲେ ଆଉ ତତେ ବାପର ପରିଚୟ ଦେବାକୁ ଯାଇ ସାରା ଜୀବନ ସଂସାର କରିବାର ମୋହକ ବି ସେ ଭୁଲିଗଲା ଆଉ ମତେ ରାଣୀ କହିଥିଲା ମୁଁ ବଞ୍ଚିଥା ପର୍ଯ୍ୟନ୍ତ କେବେ ବି କହିବୁନି ସିଏ ମୋ ପୁଅ ବନ୍ଦ କର ବାପା ବନ୍ଦ କର ଏସବୁ ହାତ ଯୋଡ଼ି ନେହୁରାଉଛି ଦୟାକରି ଏସବୁ କିଛି ବନ୍ଦ କର ତମ ପାଖରୁ ମୋ ଜନ୍ମ ଇତିହାସ କଥା ସବୁ ଶୁଣି ସାରିଲା ପରେ ମତେ ଲାଗୁଛି କେହି ଯେମିତି ମୋ ହାତ ଧରି ମତେ ନର୍କର ପାହାଚକୁ ଘୋଷାଡ଼ି ନେଉଛି ଆରେ ମୁଁ ମୋ ଗର୍ଭଧାରଣୀ ମା ପ୍ରତି ଯୋଉ ଅନ୍ୟାୟ କରିଛି ଯୋଉ ଅବିଚାର କରିଛି ସେ ପାପର ପ୍ରାୟଶ୍ଚିତ ଅଛି କି ନାହିଁ ସେ କଥା ମୁଁ ଜାଣିନି ହେଲେ ଚାରିଦିଗ ମଧ୍ୟରେ ଆଜି ଅନ୍ଧକାର ଦେଖାଯାଉଛି ଆଉ ଆଜି ଇଚ୍ଛା ହଉଛି ମୋର ଗର୍ଭଧାରଣୀ ମା ତାକୁ ମୋ ମୁହଁରେ ଦେଖେଇ ଯେମିତି ସବୁଦିନ ପାଇଁ କୋଉଠି ଲୁଚିଯାଏ बड़ा भूल करते लो अरे कहीं तू चाहे सुनी मुझे दो पाखरों एक दिन से तो दूरे ही देख लो कहीं तो स्नेह ममता भरा परत करी तो मुझे एक दिन से तो वाचो दे कर दे लो अरे कहीं की तो पूरे पापी सजे दे लो कहीं के अरे तुको तेरे पापी पूरे भूखे होगा कर दो मुझे पवित्र पादों कोटे मुंडिया भरिବାକୁ ଅନୁମତି ଧପଟେ ମାରା ପଣା ଶ୍ରୀ ମନ୍ଦିରରେ ମୋ ପାଦ ତୁଇ ଗଙ୍ଗାକୁ ପବିତ୍ର ମାରା ପଣା ଶ୍ରୀ ମନ୍ଦିରରେ ମୋ ପାଦ ତୁଇ गंगा को पवित्र तुमने हो माता हरि भक्ति